ବନ୍ଧୁଗଣ, ଆପଣମାନେ ଅଭିନେତ୍ରୀ ଅଲିନା ସାମନ୍ତରାୟଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ଚୁଲବୁଲି ନାୟିକା। ସେ ତାଙ୍କର ଅଭିନୟ ପାଇଁ ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି। ଅଲିନାଙ୍କୁ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ତାଙ୍କୁ ନେଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ଏସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀକୁ ଜାଣିବା ପାଇଁ ହେଲେ ଆପଣମାନେ ଆମର ଏହି ଲେଖାଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ଅଲିନା ସାମନ୍ତରାୟ ଏକ ରିଅଲିଟି ସୋ ପ୍ରସାରିତ ହେଉଥିଲା, ଯାହାର ନାଁ ହେଉଛି କିଏ ହେବ ମୋ ହିରୋଇନ, ଯାହାକୁ ହିରୋ ଅରିନ୍ଦମଙ୍କ ପାଇଁ ବଛା ଯାଇଥିଲା। ଆଉ ଏହି ଶୋରେ ବିଜେତା ହୋଇଥିଲେ ଅଲିନା ସାମନ୍ତରାୟ। ତାଙ୍କର ପ୍ରଥମ ସିନେମାର ନାଁ ହେଲା ଇସ୍କ ତୋ ହିତୁ। ଏହି ସିନେମାରେ ହିରୋ ଥିଲେ ଅରିନ୍ଦମ। ସିନେମାଟି ବହୁତ ସୁପର ହିଟ୍ ହୋଇଥିଲା, ଆଉ ଏହି ସିନେମାରେ ଗୀତ ଆହୁରି ମଧ୍ୟ ସୁପର ହିଟ୍ ହୋଇଥିଲା। ଏହି ସିନେମା ପରେ ଅଲିନା ଲୋକ ନଜରକୁ ଆସିଥିଲେ, ଆଉ ପରେ ପରେ ଅଲିନା ବହୁତ ସିନେମାରେ ଅଭିନୟ କରିଛନ୍ତି। ଅନୁଭବ ସବ୍ୟସାଚୀ, ବାବୁସାନ ମହାନ୍ତି ଏମିତି ବହୁତ ସାର୍ଙ୍କ ସହିତ ଭଲ ସିନେମା କରିଛନ୍ତି, ଯେଉଁଥିପାଇଁ ଦର୍ଶକମାନେ ସିନେମାକୁ ବହୁତ ଭଲ ପାଆନ୍ତି। ଅଲିନା ପିଲାବେଳୁ ଅଭିନୟ ବହୁତ ଭଲ ପାଉଥିଲା, ଆଉ ସବୁବେଳେ ଚେଷ୍ଟା କରିଥିଲେ ସିନେମାରେ ଏଣ୍ଟ୍ରି କରିବା ପାଇଁ, ଆଉ ତାଙ୍କୁ ଏ ରିଆଲିଟି ସୋ ସୁଯୋଗ ଦେଇଥିଲା। ଅଲିନା ତାଙ୍କୁ ସୁନ୍ଦର ଅଭିନୟ ପାଇଁ ସବୁ ଦର୍ଶକମାନଙ୍କର ପ୍ରିୟ ଅଭିନେତ୍ରୀ ଭାବରେ ପରିଚିତ ଅଛନ୍ତି। ବର୍ତ୍ତମାନ ସମୟରେ ଅଲିନା ତାଙ୍କର ଗାଁକୁ ଯାଇଥିବାର ନଜର ଆସିଛନ୍ତି, ଆଉ ସେଠାରେ ସେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତାଙ୍କ ଗାଁକୁ ବହୁ ଦିନ ପରେ ଯାଇଛନ୍ତି, ସେଠାକୁ ଯାଇ ପୁରା ଗାଁର ପରିବା ଚାଷକୁ ମଧ୍ୟ ଦେଖିବାକୁ ଯାଉଛନ୍ତି। ସେଠାରେ ବହୁତ ପ୍ରକାରର ପରିବା ଚାଷ କରାଯାଉଥିଲା। ଅଲିନା ସେଠାରେ ମୂଳା, ଓଲକୋବି, କାକୁଡ଼ି ଏସବୁକୁ ନିଜେ ଛିଣ୍ଡେଇ ପାଣି ଧୋଇ କଞ୍ଚା ପରିବା ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ ତାହାର ସବୁ ମଜା ମଧ୍ୟ ନେଉଛନ୍ତି। ତେବେ ଏହାର ସବୁ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଅଲିନା, ଆଉ ଯାହାକୁ ଦେଖିବା ପରେ ତାଙ୍କର ପ୍ରଶଂସକମାନେ ପ୍ରଶଂସା କରିଥିବାର ନଜର ଆସିଛନ୍ତି।